140 ବର୍ଷ ହେଲା ଦେଇ ଆସୁଛି। ସୋନିଆ ଗାନ୍ଧୀ ଯୋଉଟା କହିଛନ୍ତି ଠିକ କହିଛନ୍ତି, ଆଗକୁ ଗଣତନ୍ତ୍ର ପରୀକ୍ଷା ହବ। ନରେନ୍ଦ୍ର ମୋଦି ଗଣତନ୍ତ୍ରକୁ ହତ୍ୟା କରିସାରିଲା, ନେତାମାନଙ୍କୁ ଆରେଷ୍ଟ କରି ନେତା ରାହୁଲ ଗାନ୍ଧୀଙ୍କର ଯେମିତି ସଂସଦ ପଦ ରଦ୍ଦ କରି ଇଡି ଜରିଆରେ ସାରା ଇଣ୍ଡିଆରେ ନେତାଙ୍କର ରେଡ୍, ଇନକମ୍ ଟ୍ୟାକ୍ସ ରେଡ୍, ସିବିଆଇ ରେଡ୍, ଇଡି ରେଡ୍, ଗୋଟେ ପ୍ରହସନ ଚଲେଇଛି, ଏକଛତ୍ରବାଦ ଶାସନ ଚଲେଇଛି, ଗଣତନ୍ତ୍ରକୁ ହତ୍ୟା କରି ଚାଲିଛି, ତାରି ପରୀକ୍ଷା ହବ 2024ରେ। ସୋନିଆ ଗାନ୍ଧୀ ଯୋଉଟା କହିଛନ୍ତି ଠିକ କହିଛନ୍ତି, ଭୁଲ କହିନାହାନ୍ତି, ତାର ପରୀକ୍ଷା ନିଶ୍ଚୟ 2024ରେ ହବ। ବିଜେପି ଭୁଲ ଉଠେଇ ସାରିଲାଣି, ନରେନ୍ଦ୍ର ମୋଦିଙ୍କର ମୁହଁ ଆଉ ନାହିଁ, ଏ ଦରଦାମରେ ଯାଇସାରିଲେଣି, ଏବଂ ମଧ୍ୟ ତା ପଛରେ ରହି ତାକୁ କୁଣ୍ଢେଇ ସବୁ ବିଲ୍ରେ ସାହାଯ୍ୟ କରି ସବୁ ପଲିସିରେ ସାହାଯ୍ୟ କରି ଲୋକସଭା ରାଜ୍ୟସଭାରେ ଖତମ ବିକେଳେ ସେ ଚାଲିଯାଇଥିଲେ ଜାପାନ, କିଛି ପ୍ରୋଜେକ୍ଟ ଯଦି ନେଇ ଆସିବି ମୁଁ ବଞ୍ଚିଯିବି, ସେଭଳିଆ କିଛି ସୁଯୋଗ ମିଳିଲାନି, ଚେଷ୍ଟା କରିଥିଲେ ଟୋଟାଲ ଫେଲ୍। ଯେଉଁ ଷ୍ଟିଲ୍ ଆଣିବେ ବୋଲି କହୁଥିଲେ ଇଣ୍ଡଷ୍ଟ୍ରି, ବିଶ୍ୱର ବିରାଟ ହବ କାହିଁ, କୁଆଡ଼େ ଗଲା? ଯେଉଁ ମେଟ୍ରୋ ଆଣିବେ ବୋଲି କହିଲେ କୁଆଡ଼େ ଗଲା? ଯେଉଁ 59 ଲକ୍ଷ କରୋଡ଼ର ପ୍ରୋଜେକ୍ଟ ଆସିବ, 70 ଲକ୍ଷ ଲୋକ ନିଯୁକ୍ତି ପାଇଁ କୁଆଡ଼େ ଗଲା? ଏଗୁଡ଼ା ଖାଲି ପ୍ରହସନ ଡ୍ରାମା। ଆଉ 4 ମାସ ପରେ ଭୋଟ, ଜଣାପଡ଼ିଯିବ ଗଣତନ୍ତ୍ର ଅଛି ନା ନାହିଁ। କ'ଣ ବିକାଶ କରିଛନ୍ତି, କାହାର କରିଛନ୍ତି? ଜାନୁଆରୀ ପଟନା 1000 ଦିନ 1000 କୋଟିର 1000 ଶିଳ୍ପ, 10 ଚିନି କାରଖାନା ବନ୍ଦ, ନୟାଗଡ଼ ଓଗେର 20 ସୂତା କାରଖାନା ବନ୍ଦ, ଛୋଟ କାରଖାନା ବନ୍ଦ, କି ବିକାଶ ହେଇଛି, କୋଉଠି ହେଇଛି କାହାର? ଯଦି ତାଙ୍କରି ବିଶ୍ୱାସ ବିକାଶ ହେଇଛି, ବିଜେପିର ବିକାଶ ହେଇଛି। ସାରା ଭାରତ ବର୍ଷରେ 140 ବର୍ଷ ଦଳ କଂଗ୍ରେସ, ତାର 10 ଗୁଣ ପଇସା ଏଇନା ବିଜେପିର। ଗୋଟେ ଘର କରିଛନ୍ତି 1500 କୋଟି ଟଙ୍କା ଦିଲ୍ଲୀରେ ବିଜେପିର। ଆମ ପାର୍ଟି ଜିତିବ, ଚମତ୍କାର କ୍ୟାଣ୍ଡିଡେଟ୍, ତାହିଲ କଲିପ୍ୟାଡ୍, ସେଇ ମାଟିରେ ଜନ୍ମ, ତା ବାପା 3 ଥର MLA ବୀରେନ୍ଦ୍ର ପାଣ୍ଡେ, କଲେଜ, ହାଇସ୍କୁଲ, ଡାକ୍ତରଖାନା, ରାସ୍ତାଘାଟ, ପିଇବା ପାଣି ଦୁନିଆ କରିଛନ୍ତି। ତାଙ୍କ ପୁଅକୁ ଚାହୁଁଥିଲେ, ବଢ଼ିଆ କ୍ୟାଣ୍ଡିଡେଟ୍ ଦେଇଛି।